ପ୍ରଭୁଙ୍କର ଗୌରବ ହେଉ। ମୋ ପାଇଁ ସ୍ୱର୍ଗଦୂତ କିମ୍ବା ମନୁଷ୍ୟ ନୁହେଁ, କିନ୍ତୁ ପରମେଶ୍ୱର ଆସିଥିଲେ। ଆଦମ ହବା ଯେତେବେଳେ ପାପ କଲେ, ସେତେବେଳେ ପରମେଶ୍ୱର ସ୍ୱର୍ଗଦୂତକୁ ପ୍ରେରଣ କଲେ ନାହିଁ, "ଯା, ଯା, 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 ଦେଖିବୁ ଯା, ସେମାନେ କ'ଣ କରୁଛନ୍ତି।" ନାହିଁ, ପରମେଶ୍ୱର ନିଜେ ଆସିଲେ। କାହିଁକି? ସେମାନେ ଯେତେବେଳେ ମନା ଫଳ ଖାଇ ପାପ କଲେ, ପରମେଶ୍ୱରଙ୍କ ବିରୁଦ୍ଧାଚରଣ କଲେ, ସେତେବେଳେ ପରମେଶ୍ୱରଙ୍କର ଗୌରବରୁ ରହିତ ହେଲେ। ଆଉ ସେମାନେ ସେହି ଉଦ୍ୟାନରେ ରହି ଅମୃତ ବୃକ୍ଷର ଫଳ ଖାଇ ଯେପରି ଅନନ୍ତ କାଳ ନିମନ୍ତେ ଜୀବିତ ନ ରୁହନ୍ତି, ଏଥିପାଇଁ ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେବା ନିମନ୍ତେ ଆସିଲେ। ଆଉ ସେଠାରେ ସେ ସେମାନଙ୍କୁ କି ରୂପେ ପୁଣି ଥରେ ଗୃହକୁ ନେବେ, ସେଥିର ପ୍ରତିଜ୍ଞା କଲେ। ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ। ପରମେଶ୍ୱର ଯେବେ ଏଦନ ଉଦ୍ୟାନରୁ ମନୁଷ୍ୟକୁ ବାହାର କଲେ, ସେହି ଦିନ ଠାରୁ ଆଜିକୁ ପ୍ରାୟ 2000 ବର୍ଷ ପୂର୍ବ ପର୍ଯ୍ୟନ୍ତ ମନୁଷ୍ୟ ପାପରେ ଲିପ୍ତ ଅଛି। କିନ୍ତୁ ପରମେଶ୍ୱର ନିଜର ସମୟ ଅନୁସାରେ ପୁଣି ଥରେ ମନୁଷ୍ୟ ରୂପ ଧାରଣ କରି ଜଗତରେ ପ୍ରବେଶ କରୁଅଛନ୍ତି। ମନୁଷ୍ୟ ପରି ଦୁଃଖ, ନିନ୍ଦା, କଷ୍ଟ, ଅପମାନ ସହ୍ୟ କରିବା ନିମନ୍ତେ ଏକ ଦାସ ରୂପ ଧାରଣ କରି ଶିଶୁ ବେଶରେ ଜଗତକୁ ପ୍ରବେଶ କଲେ। ସେ କୌଣସି ଦୂତକୁ ପ୍ରେରଣ କଲେ ନାହିଁ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ, ନା କୌଣସି ଭାବବାଦୀଙ୍କୁ ପ୍ରେରଣ କଲେ, ନା କୌଣସି 24 ପ୍ରାଚୀନ, ନା ସ୍ୱର୍ଗରେ ଥିବା କୌଣସି ପ୍ରାଣୀଙ୍କୁ ସେ ପ୍ରେରଣ କଲେ। କିନ୍ତୁ ପରମେଶ୍ୱର ନିଜେ ଆସିଲେ। କ'ଣ ପାଇଁ? ଆମମାନଙ୍କୁ ପୁଣି ଥରେ ଘରକୁ ନେଇଯିବା ପାଇଁ। ଏହା ହେଉଛି ଦିବ୍ୟ ପ୍ରେମ। ଏହା ଧର୍ମ ନୁହେଁ। ଆଉ ଏହା ହିଁ ପ୍ରକୃତ ଏବଂ ସତ୍ୟ ସୁସମାଚାର ଅଟେ ଯେ ପରମେଶ୍ୱର ମାନବକୁ ଉଦ୍ଧାର କରିବା ନିମନ୍ତେ ମନୁଷ୍ୟ ରୂପ ଧାରଣ କରି ଜଗତକୁ ଆସିଲେ। ଆମେନ୍।